ଏସିଆ କପ୍ରୁ ବାଦ୍ ପଡ଼ିବ କି ପାକିସ୍ତାନ? ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଏହି 5 ଦେଶ ମଧ୍ୟରେ ଖେଳାଯିବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଏ ବର୍ଷ ପାକିସ୍ତାନରେ ହେବାକୁ ଥିଲା ଏସିଆ କପ୍, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ଅସନ୍ତୁଷ୍ଟ ଦେଖାଦେଇଥିବାରୁ ବିସିସିଆଇର ସଭାପତି ଜୟ ଶାହ ପାକିସ୍ତାନକୁ ଭାରତ ଯିବ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ। ଯେଉଁଥିପାଇଁ କି ପାକିସ୍ତାନ ଓ ଏସିଆନ୍ କାଉନସିଲଙ୍କ ସହିତ ହୋଇଥିବା ମିଟିଂରେ ପାକିସ୍ତାନ କହିଥିଲା ଯେ ଭାରତ ସହିତ ଅନ୍ୟ ଦେଶ ଖେଳିବାକୁ ଯାଉ। ଯେଉଁଥିପାଇଁ କି ପାକିସ୍ତାନ ଭାରତକୁ ପସନ୍ଦ କରେ ନାହିଁ, ସେଥିପାଇଁ ସେ ଏହି ମିଟିଂରେ ଉପସ୍ଥାପନା ଦେଇଥିଲା। ଭାରତ ମଧ୍ୟ ଚାହୁଁଛି ପାକିସ୍ତାନକୁ ଛାଡ଼ି ଅନ୍ୟ 5ଟି ଦେଶ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଖେଳାଯାଉ। ପାକିସ୍ତାନ ଚାହୁଁଛି ଯେ 2023 ଏସିଆ କପ୍ଟି ନିଜ ଦେଶରେ ଖେଳାଯାଉ। ଅନ୍ୟପକ୍ଷରେ ବିସିସିଆଇ ପାକିସ୍ତାନକୁ ଛାଡ଼ି ଅନ୍ୟ 5ଟି ଦେଶ ସହିତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାର ଯୋଜନା ପ୍ରସ୍ତୁତ କରିବାରେ ଲାଗିଛି ବୋଲି ଜଣାପଡ଼ିଛି। ଜଣାପଡ଼ିଛି ଯେ ବିସିସିଆଇ ଏହି ଦିନ ଏସିଆ କପ୍କୁ ବନ୍ଦ ରଖିବାର ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଛି। ମିଳିଥିବା ସୂଚନା ଅନୁସାରେ ବିସିସିଆଇ ପାକିସ୍ତାନକୁ ଛାଡ଼ି ଅନ୍ୟ ଦେଶ ସହିତ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛି। ଯଦି ସେ ଏହି ଯୋଜନାରେ ସଫଳ ହୋଇଯାଏ, ତାହେଲେ ପାକିସ୍ତାନ ଏସିଆ କପ୍ରୁ ସବୁଦିନ ପାଇଁ ବାଦ୍ ପଡ଼ିଯିବ। ଏହାକୁ ନେଇ ବର୍ତ୍ତମାନ ସମୟରେ କିଛି ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ଯୋଜନାରେ ଲାଗିଛି ବିସିସିଆଇ।